କିପରି ଭାବରେ ଚୋର ଦ ଗ୍ୟାଙ୍ଗ ରାତିରେ ସେମିତି ଚୋରି କରି ଯାଇଛନ୍ତି। ଦେଖନ୍ତୁ କେତେ ବଡ଼ ସାହସ, ପଙ୍କପାଳ ପଞ୍ଚାୟତରେ ଏମିତି କାଣ୍ଡ ଘସୁଛି। କେତେ ବଡ଼ ସାହସ ସେ ଚୋର ଡକାୟତ ମାନେ, ଯିଏକି ଏମିତି ଘର ଆସି ପୋଡ଼ିକି ନିଆଁ ଲଗେଇ ପୋଡ଼ି ଦେଇକି ରାତିରେ ଯାଇଛନ୍ତି। ଆଉ ଛେଳି ଚୋରି କରି ମଧ୍ୟ ଯାଇଛନ୍ତି। ଗୋଟେ ଛେଳି ଚୋରକୁ ତା ସହିତ ଗୋଟେ ଡକାୟତଗିରି ଆରମ୍ଭ ହୋଇଛି ପଙ୍କପାଳ ପଞ୍ଚାୟତରେ, ଯିଏକି ଏମିତିଆ ଅଭଦ୍ର ଆଉ ଚୋରଙ୍କୁ ଶୀଘ୍ର ଧରିକି ତାଙ୍କୁ ଫାଶୀ ଦିଆଯାଉ। ଯାହାଫଳରେ ଏତିକି ନୁହେଁ, ବଣିକୁନ୍ଦରେ ଯେମିତି କିଛି ଦିନ ତଳେ ଚୋରି ହେଇଥିଲା, ସେଇ ଟାଇପ୍ର ଏଠି ସେମ୍ କାଣ୍ଡ ଏଠି ଘଟିଛି। ଏଠି ନିଆଁ ଲଗେଇ ଚୋରି କରି ନେଇଛନ୍ତି। ତେଣୁକରି ନିଆଁ ଲଗେଇକି ଘରଟା ପୋଡ଼ି ଦେଇକି ତା ଘରକୁ ଜିନିଷପତ୍ର ନେଇଯାଇଛନ୍ତି। ଆଉ ଏହା ହିଁ ଘଟିଛି। ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଯାହାକି ଚୋରମାନେ ଆଗାମୀ ଦିନରେ ଏମିତି କାହାର ନିଆଁ ନ ଲଗେଇ ପୋଡ଼ିବା ପାଇଁ ସାହସ କରିବେନି। ଦେଖନ୍ତୁ ଚୋରମାନେ କେଉଁ ଟାଇପ୍ର ପୋଡ଼ିକି ଯାଇଛନ୍ତି ସେ ଘରଟା ରାତିରେ। ଖାଲି ଇଏ ହେଉଛି ଗୋଟେ ଚୋର। ତୁ ନିଆଁ ଜଳୁଛି ସେମିତି। କାଲି ରାତି 3ଟା ଲାଗିଛି, ବର୍ତ୍ତମାନ ଦିନ 5ଟା ଆସି ହେଇଗଲାଣି, ସେମିତି ନିଆଁ ଜଳୁଛି। ଲିଭିବା ପାଇଁ ମଧ୍ୟ କେହି ଆସିନାହାନ୍ତି। ନିଆଁ ଉପରେ ନିଆଁ ଜଳି ଚାଲିଛି। ଘର ପୋଡ଼ିକି ଚୋରମାନେ ଫେରାର ହେଇଯାଇଛନ୍ତି।